ଚାଲନ୍ତୁ ଦେଖିବା ଆଜି ଖଜୁରୀ ଗଛରୁ କେମିତି ଖଜୁରୀ ରସ ବାହାର କରୁଛେ କିମ୍ବା ଯେଉଁ କୁହାଯାଉଛି ତାଡ଼ି କେମିତି ବାହାର କରୁଛେ। ଏଠି ଜଣେ ଭାଇ ଖଜୁରୀ ଗଛକୁ କାଟୁଛନ୍ତି, ତାର ଯେଉଁଠୁ ଫଳ ବାହାରୁଛି ସେଇ ଫଳ ଜାଗାରେ କାଟି କାଟି ଭି ଟାଇପ୍ରେ କରୁଛନ୍ତି, ଯେମିତି ରସଟା ବାହାରିକିନା ଆସିବ। ଆମେ ଯାଇକି ପହଞ୍ଚିଲୁ, ସେ କଟୁରୀରେ କାଟୁଛନ୍ତି। କଟୁରୀ ଦେଖନ୍ତୁ କେମିତି ବନେଇକି ରଖୁଛନ୍ତି, ପୁରା ସାର୍ପନେସ୍ ଅଛି, ପୁରା କାଟି କାଟିକିନା ବାହାର କରୁଛନ୍ତି। ତ ସିଏ ଆଉ ଗୋଟେ ଗଛରେ ଅଲରେଡ଼ି କରିକି ରଖିଛନ୍ତି, ସେଇଠୁ ଆମେ ଯିବା ଦେଖିବା। ଦେଖନ୍ତୁ ସେ ବଟଲ ଭିତରେ ଯେଉଁ ଟାଙ୍ଗିକିନା ରଖିଛନ୍ତି ସେଇଠୁ ପୁରା ହେଇଗଲାନି। ଆମେ ବହୁତ ଲେଟ୍ରେ ପହଞ୍ଚିଲୁ, ସେ ଅଲରେଡ଼ି ଥରେ ବାହାର କରିକି ଆଉ ଥରେ ନେଇ ଟାଙ୍ଗିଥିଲେ। ଚାଲନ୍ତୁ ଦେଖିବା ସେ ଗଛକୁ ଉଠିବେ। ବାକି କ'ଣ କଲେ, ଏଇଟା ବହୁତ ପେଟ ପାଇଁ ଭଲ, କାହିଁକିନା ଥଣ୍ଡା ଯେଉଁ ପେଟ ଗରମ ହେଇଯାଉଛି। ତ ଗୋଟେ ଟାଇପ୍ ଆଖୁ ରସ, ଇଏ ଖଜୁରୀ ରସ ସେଇ ଟାଇପ୍ରେ, ଇଏ ମିଠା। ବାକି ଇଏ ଫ୍ରେଶ୍ ଖାଇଲେ ଯାଇକି ମିଠା ଲାଗିବ। ଯଦି ଆପଣ ଲେଟ୍ କରିଦେବେ କି ରଖିକିନା ଖାଇବେ, ସିଏ ଖଟା ହେଇଯିବ। ଆଉ ସେ ମାନେ ନିଶାଳିଆ ଅଂଶ ଟିକେ ସେଥିରେ ପଳେଇ ଆସେ। ଆଉ ଜଣେ ଜଣେ ଏଥିରେ କନଜ୍ୟୁମ୍ କରନ୍ତି, ଯେଉଁ ବାଖର ମିଶାଇକି ନିଶା ଟାଇପ୍ରେ ଏହାକୁ କନଜ୍ୟୁମ୍ କରନ୍ତି। ବେଶୀ ଆମର ଆଦିବାସୀ ଲୋକମାନେ ବେଶୀ ଏହାକୁ କନଜ୍ୟୁମ୍ କରନ୍ତି। କି ଦେହ ପାଇଁ ଭଲ, କିଛି ଖରାପ ନାହିଁ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଭଲ ଲାଗିବ। ଏଠି ସାଙ୍ଗ ଜଣ ଓହ୍ଲେଇକି ଆଣିଲା, ସିଏ ଦେଖନ୍ତୁ ଏବେ ପିଇବ, କେମିତି ହେଇଛି ଦେଖିନା କହିବ। ନର୍ମାଲ୍ ପୁରା ଯେମିତି ଆପଣ ପାଣି ଯେମିତି ଯେଉଁ ଟାଇପ୍ର ସେଇ ଟାଇପ୍ର ହିଁ ଜିନିଷଟା। ସେଥିରେ ଦେଖନ୍ତୁ ଜନ୍ଦା ଗୁଡ଼ା କେମିତି ପଡ଼ିକି, ମିଠା ଜିନିଷ ତ ସେଥିପାଇଁ ଜନ୍ଦା ଗୁଡ଼ା ସବୁ ପାଖକୁ ପଳେଇ ଆସୁଛନ୍ତି ଖାଇବା ପାଇଁ ମିଠା। ସେ ବର୍ତ୍ତମାନ ସଫା କରି ଆଉ ଥରେ ବୋଟଲଟାକୁ ଟାଙ୍ଗିବେ। ଦିନକୁ ପାଖାପାଖି 5-6 ଲିଟର ଆରାମସେ ବାହାରି ଯାଉଛି ତାଙ୍କର। ପୁଣି ସେଇଟା ବୋଉ ଫୁଟେଇକି, ସେ ପାଣିକି ଫୁଟେଇକି ଯେଉଁ ଗୁଡ଼ କୁହାଯାଏ, ଆଖୁ ଗୁଡ଼ କି ଖଜୁରୀ ଗୁଡ଼, ତ ସେଇ ଗୁଡ଼ ସେ ଏବେ ପିଇଲା। ତାକୁ ସେ କହୁଛି ଖଟା ଖଟା ଟିକେ ଲାଗୁଛି। ଆମେ ହଁ ସେତେବେଳକୁ ପାଖାପାଖି 11-12 ବେଳେ ପହଞ୍ଚିଲୁ, ତ ସେଥିପାଇଁ ଖଟା ଟିକେ ଲାଗୁଛି। ଆମେ ସକାଳୁ ଯାଇଥିଲେ ଭଲ ହେଇଥାନ୍ତା।